ନମସ୍କାର ସାଙ୍ଗମାନେ। ଆଜିର ଏହି ସୁନ୍ଦର କାହାଣୀଟି ମୋର ସେହି ପୁରୁଷ ବନ୍ଧୁମାନଙ୍କ ପାଇଁ ଯେଉଁମାନେ ଗୋଟିଏ ମାଆର ପୁଅ, ଯେଉଁମାନେ ଗୋଟିଏ ଭଉଣୀର ଭାଇ ହୋଇଥିବେ, ଯେଉଁମାନେ ଗୋଟିଏ ସ୍ତ୍ରୀର ସ୍ୱାମୀ ହୋଇଥିବେ ଏବଂ ଯେଉଁମାନେ ଗୋଟିଏ କନ୍ୟା ସନ୍ତାନର ଜନ୍ମଦାତା ହୋଇଥିବେ। ଗୋଟିଏ ଅଞ୍ଚଳରେ ଜଣେ ଭଲ ପରୋପକାରୀ ବ୍ୟକ୍ତି ଜଣେ ରହୁଥିଲା। ଦିନେ ହଠାତ୍ ତାର ମୃତ୍ୟୁ ହୋଇଗଲା। ସେତେବେଳେ ତାର ପରିବାରବର୍ଗ, ସମ୍ପର୍କୀୟମାନେ ଏବଂ ପଡ଼ୋଶୀମାନେ ଏକାଠି ହୋଇଗଲେ। କକେଇ ବି ନେଇଯିବା ପାଇଁ ପ୍ରସ୍ତୁତ ହୋଇଗଲା ଏବଂ ସେମାନେ ଯେତେବେଳେ କକେଇକୁ ଉଠେଇକି ମଶାଣିକୁ ନେଇଯାଉଥିଲେ, ତେବେ ସେତେବେଳେ ହଠାତ୍ ଗୋଟିଏ ବ୍ୟକ୍ତି ଆଗକୁ ଆସିଗଲା ଏବଂ କକେଇକୁ ଗୋଟେ ପଟରୁ ଧରିନେଲା ଏବଂ କହିଲା, ମରିଯାଇଥିବା ବ୍ୟକ୍ତି ପାଖରୁ ମୁଁ 20 ଲକ୍ଷ ଟଙ୍କା ପାଇବାର ଥିଲା। ପ୍ରଥମେ ମୋତେ ମୋ ପଇସା ଦିଅ, ତାପରେ ଏହି କକେଇକୁ ଆଗକୁ ବଢ଼ିବାକୁ ଦେବି। ସେତେବେଳେ ସବୁ ଲୋକ ଛିଡ଼ା ହୋଇକି ତାମସା ଦେଖୁଥିଲେ ଏବଂ ସେତେବେଳେ ପୁଅମାନେ କହିଲେ, ମରିଥିବା ବ୍ୟକ୍ତି ଆମକୁ ଏମିତି କିଛି କହିନାହାନ୍ତି କି ଆମକୁ କାହାକୁ 20 ଲକ୍ଷ ଟଙ୍କା ଦେବାର ଥିଲା, ସେଥିପାଇଁ ଆମେ ଆପଣଙ୍କୁ କୌଣସି 20 ଲକ୍ଷ ଟଙ୍କା ଦେଇପାରିବୁ ନାହିଁ। ସେତେବେଳେ ମରିଥିବା ବ୍ୟକ୍ତିର ଭାଇମାନେ ବି କହିଲେ, ଯେତେବେଳେ ତା ପୁଅମାନେ ଦାୟିତ୍ୱ ନେଉନାହାନ୍ତି ତ ଆମେ କ'ଣ ପାଇଁ ଦେବୁ, ଆମେ ତ କେବଳ ତା ଭାଇ। ସବୁ ଲୋକ ସେତେବେଳେ ଛିଡ଼ା ହୋଇକି ଏସବୁ ଦୃଶ୍ୟକୁ ଦେଖୁଥିଲେ ଏବଂ ସେ ଲୋକଟି ସେହି କକେଇକୁ ଏମିତି ହିଁ ଧରିଥିଲା। ଦେଖୁ ଦେଖୁ ଏମିତି ହିଁ ବହୁତ ସମୟ ବିତିବାକୁ ଲାଗିଲା। ଯେତେବେଳେ ବହୁତ ସମୟ ହୋଇଗଲା, ସେତେବେଳେ କଥାଟା ଘରର ମହିଳାମାନଙ୍କ ପାଖକୁ ବି ପହଞ୍ଚିଗଲା। ସେହି ମୃତ ବ୍ୟକ୍ତିର କେବଳ ଗୋଟିଏ ଝିଅ ଥିଲା। ସେ ଝିଅ ଯେବେ ଏ କଥା ଶୁଣିଲା, ସଙ୍ଗେ ସଙ୍ଗେ ତାର ସବୁ ସୁନା ଗହଣା ଖୋଲିକି ଏବଂ ଯାହା ବି ନଗଦ ସବୁ ଥିଲା ସେସବୁକୁ ଏକାଠି କରିକି ସେ ବ୍ୟକ୍ତି ପାଖକୁ ପଠେଇଦେଲା ଏବଂ କହିଲା, ଭଗବାନଙ୍କ ପାଇଁ ଦୟାକରି ଏସବୁକୁ ବିକ୍ରି କରିକି ସେହି ଟଙ୍କା ସବୁକୁ ରଖ ଏବଂ ମୋ ପିତାଙ୍କର ଅନ୍ତିମ ଯାତ୍ରାକୁ ଛାଡ଼ିଦିଅ। ମରିବା ପୂର୍ବରୁ ଆପଣଙ୍କର ବାକି ପଇସା କେଉଁଠୁ ନା କେଉଁଠୁ ବ୍ୟବସ୍ଥା କରିକି ଆପଣଙ୍କ ପାଖକୁ ମୁଁ ପଠେଇଦେବି। ସେତେବେଳେ କକେଇ ଧରିଥିବା ବ୍ୟକ୍ତିଟି ଛିଡ଼ା ହେଲା ଏବଂ ସବୁ ବ୍ୟକ୍ତିମାନଙ୍କୁ ସାମ୍ନାସାମ୍ନି ହୋଇକି କହିଲା, ଅସଲ କଥାଟି ହେଉଛି, ମରିଥିବା ବ୍ୟକ୍ତି ପାଖରୁ 20 ଲକ୍ଷ ଟଙ୍କା ମୋର ନେବାର ନଥିଲା, ଯେବେକି 20 ଲକ୍ଷ ଟଙ୍କା ମୋର ତାକୁ ଦେବାର ଥିଲା। କିନ୍ତୁ ମୁଁ ତାଙ୍କର ଉତ୍ତରାଧିକାରୀ କିଏ ଜାଣିନଥିଲି, ସେଥିପାଇଁ ମୁଁ ଏ ଖେଳ ଖେଳିଲି। ଏଥିପାଇଁ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୋତେ ଏବେ ଜଣାପଡ଼ିଯାଇଛି କି ତାଙ୍କର ଉତ୍ତରାଧିକାରୀ କୌଣସି ପୁଅ କି ଭାଇ ନୁହନ୍ତି, କେବଳ ଏହି ଝିଅଟି ହେଉଛି ତାଙ୍କର ଉତ୍ତରାଧିକାରୀ ଏବଂ ସେ ହେଉଛି ଏହି 20 ଲକ୍ଷ ଟଙ୍କାର ଅସଲ ହକଦାର। ସାଙ୍ଗମାନେ, ସ୍ତ୍ରୀ ବିନା ପୁରୁଷର ଜୀବନ ପୁରା ବେକାର। ତାକୁ ସବୁବେଳେ ଗୋଟିଏ ସ୍ତ୍ରୀର ସଙ୍ଗତ ଦରକାର, ତେବେ ସେ ମନ୍ଦିର ହେଉ କିମ୍ବା ସଂସାର ହେଉ। ଏସବୁ କେମିତି ଆସନ୍ତୁ ମୁଁ କହୁଛି। ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧା, ପ୍ରଭୁ ରାମଙ୍କ ସହିତ ସୀତାମା, ଭଗବାନ ଶିବଙ୍କ ସହିତ ମା ପାର୍ବତୀ। ସକାଳୁ ରାତି ପର୍ଯ୍ୟନ୍ତ ଗୋଟିଏ ମଣିଷକୁ ନିଜର ସବୁ କାମରେ ଗୋଟିଏ ସ୍ତ୍ରୀର ଆବଶ୍ୟକତା ପଡ଼ିଥାଏ। ଯେମିତିକି ପଢ଼ୁଥିବା ସମୟରେ ବିଦ୍ୟା, ପୁଣି ମା ଲକ୍ଷ୍ମୀ ଏବଂ ଶେଷରେ ଶାନ୍ତି। ଦିନର ପ୍ରାରମ୍ଭ
ଉଷା ସହିତ ଦିନର ସମାପ୍ତି ସନ୍ଧ୍ୟା ପାଖରୁ ହେଉଛି। କିନ୍ତୁ ଏସବୁ କାମ ତ ଅନ୍ନପୂର୍ଣ୍ଣା ପାଇଁ ହିଁ ହେଉଛି। ନିଶା ନିଶା ରାତିର ସମୟରେ ବି ନିଦ୍ରା ଦେବୀ, ଶୋଇବା ପରେ ସ୍ୱପ୍ନା, ମନ୍ତ୍ର ଉଚ୍ଚାରଣ ପାଇଁ ଗାୟତ୍ରୀ, ଗ୍ରନ୍ଥ ପଢ଼ିବ ତ ଗୀତା, ମନ୍ଦିରରେ ଭଗବାନଙ୍କ ସାମ୍ନାରେ ବନ୍ଦନା, ପୂଜା ଅର୍ଚ୍ଚନା, ଆରତୀ, ଆରାଧନା ଏବଂ ଏସବୁ ବି କେବଳ ଶ୍ରଦ୍ଧାର ସହିତ। ଯେତେବେଳେ ଅନ୍ଧାର ହୋଇଯାଏ ତେବେ ଜ୍ୟୋତି, ଏକୁଟିଆପଣ ଲାଗୁଛି ତ ପ୍ରେମବତୀ ଏବଂ ସ୍ନେହା, ଲଢ଼େଇ କରିବା ପାଇଁ ଯୁଦ୍ଧକ୍ଷେତ୍ରକୁ ଯାଉଛ ତ ଜୟା ଏବଂ ବିଜୟା, ବୃଦ୍ଧ ଅବସ୍ଥାରେ କରୁଣା ଦରକାର, ସେ ବି ମମତା ସହିତ। ଯେତେବେଳେ ରାଗ ଆସିଯାଏ ତେବେ କ୍ଷମା, ସେଥିପାଇଁ ତ ଧନ୍ୟ ଧନ୍ୟ ଆମ ସମାଜର ସ୍ତ୍ରୀ ଜାତିକୁ, ଯାହାଙ୍କ ବିନା ପୁରୁଷ ଅଧା। ମୁଁ ଆଶା କରୁଛି ମୋର ଏହି ସ୍ତ୍ରୀ ପ୍ରଜ୍ଞାକୁ ଆପଣମାନେ ବୁଝିସାରିଥିବେ। ସେଥିପାଇଁ ତ ଚାଣକ୍ୟ କହିଯାଇଛନ୍ତି କି ସ୍ତ୍ରୀଙ୍କ ପ୍ରତି ଆପଣ କେବେ ଖରାପ ବିଚାର ନିଜ ମନକୁ ଆଣନ୍ତୁ ନାହିଁ, ନହେଲେ ସେ ହିଁ ଦିନେ ତୁମର ବିନାଶର କାରଣ ହେବ। କେବେ ଭୁଲନ୍ତୁ ନାହିଁ, ସ୍ତ୍ରୀ ହେବା ନିଜ ପାଇଁ ଗୋଟିଏ ଗର୍ବ କଥା। ଗୋଟିଏ ସ୍ତ୍ରୀ ଗୋଟିଏ ଭଲ ଗୁରୁ, ଗୋଟିଏ ଭଲ ସାଙ୍ଗ ଏବଂ ଗୋଟିଏ ଭଲ ଶୁଭଚିନ୍ତକ। ସ୍ତ୍ରୀ ଗୋଟିଏ ଏମିତି ଡୋର ଯିଏକି ସବୁ କାମରେ ସମାନତା ବନେଇକି ରଖୁଛି। ସେ ନିଜ ଭିତରେ ଗୋଟିଏ ଜୀବନକୁ ସଂଯୋଜକ କରୁଛି। କେବଳ ସେ ତ ସେହି ଜଣେ ଯାହା ଭିତରେ ଗୋଟିଏ ଜୀବନ ବଢ଼ୁଛି। ବାକି ମାଆର ଗର୍ଭରୁ ବାହାରକୁ ଆସିଲା ପରେ ମାସ ବର୍ଷ କମ୍ ହେବାକୁ ଲାଗୁଛି। ଏମିତିରେ ବି ଆମ ଶାସ୍ତ୍ରରେ ଲେଖା ଅଛି କି ୟତ୍ର ନାର୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁ କୂଳରେ ସ୍ତ୍ରୀମାନଙ୍କର ଆଦର କରାଯାଏ ସେଇଠି ଦେବତାମାନେ ପ୍ରସନ୍ନ ରୁହନ୍ତି। ମୁଁ ତ ସବୁବେଳେ କହୁଛି ଭାଗ୍ୟଶାଳୀ ସେମାନେ ଯେଉଁମାନେ ଗୋଟିଏ ଝିଅର ପିତା ହୋଇଥାନ୍ତି। ସେମାନଙ୍କୁ ଭରପୁର ପ୍ରେମ କର, ସ୍ନେହ ଦିଅ, ଆଦର କର ଏବଂ ସେହିଭଳି ବ୍ୟବହାର ନିଜ ସ୍ତ୍ରୀ ସହିତ ବି କରନ୍ତୁ, କାରଣ ସେ ବି ଜଣଙ୍କର ଝିଅ ଏବଂ ସେ ନିଜ ପିତା ନିଜ ଘରକୁ ଛାଡ଼ିକି ଆପଣଙ୍କ ସହିତ ସାରା ଜୀବନ କଟେଇବା ପାଇଁ ଆସିଛି। ତା ପିତାର ସବୁ ଆଶା ଭରସା କେବଳ ଆପଣଙ୍କ ଉପରେ ଅଛି। ତ ସାଙ୍ଗମାନେ, ଝିଅର ମନ ଛୁଇଁ ଦେଉଥିବା ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି କାହାଣୀକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।